ତମକୁ ମାନିବାକୁ ପଡିବ। ତମେ ହଉଛ ଜଣେ ମହାନ ନାରୀ। ଲେଡି ଗବର କଇଁକା। ହ୍ୟାଲୋ ହିଟଲର। ତମେ ଏଠିକି ଆସିଛ କେବଳ ଚିଣ୍ଟୁର ଦେଖା ଶୁଣା କରିବା ପାଇଁ, ନା କି ମୋର ଭୁଲ ଠିକ ତାକୁ କହିବା ପାଇଁ। ଚିଣ୍ଟୁ ପାଇଁ ଯାହା ସବୁ ଖରାପ ସେ ସବୁ କଥା ମୁଁ ତାକୁ କହିବି, ଆଉ ମୁଁ ଦେଖିବି ମୋର କିଏ କ'ଣ କରିବ। ଆଜି ସନ୍ଧ୍ୟା 7:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।